ନମସ୍କାର ମୁଁ ଆଜି କଣ୍ଟିଆ ମାଛର ନୂଆ ଉପାୟରେ ତରକାରୀ ବନାଇବା ପାଇଁ ଯାଉଅଛି। ମୁଁ ଏଠି ଅଧେ କିଲେ କଣ୍ଟିଆ ମାଛ ଭଲ ଭାବରେ କାଟି ଧୋଇ ନେଇ ଆସିଛି। ତା ଦେହରେ ଅଳ୍ପ କିଛି ଲୁଣ ଦେଇଦେଉଛି, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ମାଛଟାକୁ ଭଲ ଭାବରେ ଗୁଳେଇ ଦେଉଛି। ମାଛଟି ଆମର ଭଲ ଭାବରେ ଗୁଳା ହେଇଗଲାନି। ଏବେ କିଛି ସମୟ ପାଇଁ ତାକୁ ଏମିତି ରଖିଦେବା। ଏହି ତରକାରୀର ମସଲା ବନାଇବା ପାଇଁ ମୁଁ ଏଠି ଅଳ୍ପ କିଛି ଜିରା ନେଇଛି, ଖଣ୍ଡେ ଅଦା ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ମୁଁ ଭଲ ଭାବରେ ବାଟି ନେଇ ଆସୁଛି। ଏହି ତରକାରୀ ବନାଇବା ପାଇଁ ମୁଁ ଏଠି 2 ଟମାଟୋ ଭଲ ଭାବରେ ସରୁ ସରୁ କରି କାଟି ନେଇଛି, 3 କଞ୍ଚା ଲଙ୍କା ମୁଁ ଭଲ ଭାବରେ ଚିରି ନେଇଛି, 2 ଆଳୁ ମୁଁ ଏହିପରି ଭାବରେ ସରୁ ସରୁ କରି କାଟି ନେଇଛି। ଚୁଲିରେ କଡ଼ା ବସାଇ ଦେଉଛି। କଡ଼ାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ତେଲଟା ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୁଳେଇ ରଖିଥିବା ମାଛକୁ ତା ଭିତରେ ଗୋଟେ ଗୋଟେ କରି ଦେଇଦେବା। ମାଛ ଗୁଡ଼ିକ ଆମର ଗୋଟେ ସାଇଡ଼ ଭଜା ହେଇଗଲାଣି। ଏବେ ତାକୁ କଣ୍ଟି ସାହାଯ୍ୟରେ ନଉଟାଇ ଦେବା। ସବୁ ମାଛ ଗୁଡ଼ିକ ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଏହିପରି ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। କଡ଼ାକୁ ଏବେ ଚୁଲିରେ ବସାଇ ଦେଉଛି। କଡ଼ାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେବା। ସୋରିଷ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁ ଗୁଡ଼ିକ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ସେହି ତେଲରେ 3 ଶୁଖିଲା ଲଙ୍କା ମୁଁ ଦେଇଦେଉଛି। ଲଙ୍କାଟି ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ଅଳ୍ପ କିଛି କଳା ଜିରା ଆଉ ଅଳ୍ପ କିଛି 5 ତା ଭିତରେ ମୁଁ ଦେଇଦେଉଛି। କଳା ଜିରା ଫୁଟଣଟି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ ଭାଜି ରଖିଥିବା ଆଳୁକୁ ତା ଭିତରେ ଦେଇଦେବା, ଦେଇ ଭଲ ଭାବରେ ଗୁଳେଇଦେବା। ଏବେ ଚିରି ରଖିଥିବା କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେଉଛି, କାଟି ରଖିଥିବା ଟମାଟୋ ତା ଭିତରେ ଦେଇଦେଉଛି, ଏଇ ଭଲ ଭାବରେ ଗୁଳେଇ ଦେଉଛି। ଆଳୁ ସାଙ୍ଗରେ ଟମାଟୋ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେଉଛି, ବାଟି ଧୋଇ ଅଳ୍ପ କିଛି ପାଣି ତା ଭିତରେ ଦେଇଦେଉଛି। ଏବେ ମସଲାଟିକୁ ଭଲ ଭାବରେ ଗୁଳେଇ ଦେବା। ଏବେ ତା ଭିତରେ 2 ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ କିଛି ଜିରା ଗୁଣ୍ଡ ଦେଇଦେଉଛି, ରାଗ ହିସାବରେ ଲଙ୍କା ଗୁଣ୍ଡ ଦେଇଦେଉଛି, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏହି ମସଲାଟିକୁ ଭଲ ଭାବରେ ଗୁଳେଇ ଦେବା। ମସଲାଟିକୁ ଏବେ କିଛି ସମୟ ପାଇଁ ଢାଙ୍କି ଦେବା। 3 ପରେ ଢାଙ୍କୁଣ୍ଟି ବାହାର କରିଦେବା। କୁନ୍ତି ସାହାଯ୍ୟରେ ଟମାଟୋଟିକୁ ଭଲ ଭାବରେ ମେଲ୍ଟ କରିଦେବା। ମସଲାଟି ଆମର ଭଲ ଭାବରେ କଷା ହେଇଗଲାଣି। ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଭଲ ଭାବରେ ଟିକେ ଗୁଳେଇ ଦେବା। ଏବେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ପାଞ୍ଚ ମିନିଟ୍ ପରେ ଢାଙ୍କୁଣ୍ଟି ବାହାର କରିଦେବା। ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି। ଆଳୁ ବି ଆମର ଭଲ ଭାବରେ ସିଝିଗଲାଣି। ଏବେ ଭାଜି ରଖିଥିବା ମାଛ ଗୁଡ଼ିକୁ ତା ଭିତରେ ଦେଇଦେବା। ଏବେ ତରକାରୀଟିକୁ ଆଉ କିଛି ସମୟ ପାଇଁ ଢାଙ୍କି ଦେବା। 2 ପରେ ଢାଙ୍କୁଣି ବାହାର କରିଦେବା। ମାଛ ତରକାରୀଟି ଆମର ଭଲ ଭାବରେ ହେଇଗଲାଣି। ଏବେ ତାକୁ ଚୁଲିରୁ ଓହ୍ଲାଇ ଦେବା। ଦେଖନ୍ତୁ ଆମ ମାଛ ତରକାରୀଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ହେଉଛି, ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ମାଛ ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।